ଟି-20 ବିଶ୍ୱକପ୍ ପାଇଁ ଏଇ ଦିନ ଘୋଷଣା ହେବ ଭାରତୀୟ ଦଳ। ଦେଖନ୍ତୁ ବିଶ୍ୱକପ୍ ପାଇଁ ଭାରତର 15 ଜଣିଆ ଟିମ୍। ଜୁନ୍ 1ରୁ ଆମେରିକା ଓ ୱେଷ୍ଟଇଣ୍ଡିଜର ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ସମସ୍ତ ଦଳ ନିଜ ଖେଳାଳି ଘୋଷଣା କରିବାର ଅନ୍ତିମ ତାରିଖ ମେ 1 ତାରିଖ ରହିଛି। ଭାରତୀୟ ଦଳ ଉପରେ ସଭିଙ୍କ ନଜର ରହିଛି। କେଉଁ 15 ଜଣ ଖେଳାଳିଙ୍କୁ ନେଇ ଦଳ ବିଶ୍ୱକପ୍ ଖେଳିବ, ସେ ନେଇ ଅନେକ ପ୍ରକାର ଆକଳନ କରାଯାଉଛି। ଏହି କ୍ରମରେ କିଛି ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଶୀଘ୍ର ଖେଳାଳି ଚୟନ ପାଇଁ ବୈଠକ କରିବାକୁ ଯାଉଛନ୍ତି ଏବଂ ଏହାପରେ ଭାରତୀୟ ଦଳ ଘୋଷଣା କରାଯିବ। ଦୈନିକ ଜାଗରଣର ରିପୋର୍ଟ ଅନୁଯାୟୀ, ସମସ୍ତ ଚୟନକର୍ତ୍ତା ଏପ୍ରିଲ 27 କିମ୍ବା 28ରେ ଦିଲ୍ଲୀରେ ବୈଠକ କରିପାରନ୍ତି। ଏପ୍ରିଲ 27ରେ ଦିଲ୍ଲୀରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ମ୍ୟାଚ୍ ରହିଛି। ଏମିତିରେ ରୋହିତ ଶର୍ମା ମଧ୍ୟ ଦିଲ୍ଲୀରେ ଥିବେ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ବର୍ତ୍ତମାନ ସ୍ପେନ୍ରେ ଛୁଟି ମନାଉଛନ୍ତି। ସେ 27 କିମ୍ବା 28 ତାରିଖରେ ଦିଲ୍ଲୀରେ ପହଞ୍ଚିବେ ଏବଂ ସିଧାସଳଖ ବୈଠକରେ ଯୋଗ ଦେବେ। ରିପୋର୍ଟରେ ଏହା ମଧ୍ୟ କୁହାଯାଉଛି ଯେ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ମହମ୍ମଦ ସିରାଜଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିବା ସୁନିଶ୍ଚିତ। ଏହିସବୁ ଖେଳାଳି ଫିଟ୍ ଥିଲେ ବିଶ୍ୱକପ୍ ନିଶ୍ଚୟ ଖେଳିବେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳରେ ସ୍ଥାନ ମିଳିବା ନେଇ ଆଶଙ୍କା ରହିଛି। ପାଣ୍ଡ୍ୟାଙ୍କ ବିଶ୍ୱକପ୍ ଖେଳିବା ତାଙ୍କର ଆଇପିଏଲ୍ରେ ପ୍ରଦର୍ଶନ ଉପରେ ନିର୍ଭର କରେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ଆଇପିଏଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଖୁବ୍ ଧୀମା ବ୍ୟାଟିଂ କରିଛନ୍ତି। ତେଣୁ ବିଶ୍ୱକପ୍ରେ ସେମାନଙ୍କୁ ସୁଯୋଗ ମିଳିବା କଷ୍ଟକର ହୋଇପାରେ। ଚଳିତ ଆଇପିଏଲ୍ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା 7ଟି ଇନିଂସରେ ମାତ୍ର 141 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କେବଳ ବ୍ୟାଟିଂରେ ଫ୍ଲପ୍ ହୋଇନାହାନ୍ତି, ବୋଲିଂରେ ମଧ୍ୟ ତାଙ୍କର ପ୍ରଦର୍ଶନ ଖରାପ ରହିଛି। ତେବେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଭାବରେ ଥିବାବେଳେ ତାଙ୍କ ଚୟନ ଏବେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଆଇପିଏଲ୍ରେ 11 ଇକୋନୋମିରେ ହାର୍ଦ୍ଦିକ ପାଣ୍ଡ୍ୟା 4ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ତେବେ ୱିକେଟ୍ କିପର କେଏଲ୍ ରାହୁଲ ମଧ୍ୟ 143 ଷ୍ଟ୍ରାଇକ୍ ରେଟ୍ରେ 7ଟି ମ୍ୟାଚ୍ରେ ମାତ୍ର 286 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ବଦଳରେ ବିଶ୍ୱକପ୍ରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ। ବିଶ୍ୱକପ୍ ପାଇଁ ଭାରତର 15 ଜଣିଆ ଦଳ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ରିଙ୍କୁ ସିଂ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ସଞ୍ଜୁ ସାମସନ, ଶିବମ ଦୁବେ ଓ ୟଶସ୍ୱୀ ଜୟସ୍ୱାଲ।